ଜୟ ଜଗନ୍ନାଥ, ଜୟ ମା କୃଷ୍ଣୀ। ଏହି ଭିଡ଼ିଓକୁ ଦେଖୁଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନ ମାନେ କନିଷ୍ଠ ବ୍ୟକ୍ତିମାନଙ୍କୁ ମୋର ହୃଦୟରୁ ସ୍ୱାଗତ ଜଣାଉଛି। ଆପଣମାନେ ଏ ଭିଡ଼ିଓକୁ ଦେଖି ନିହାତି ଭାବେ ଜାଣିପାରୁଥିବେ ଯେ ଏଇଟା କେଉଁ ବିଷୟବସ୍ତୁ ଉପରେ ଆଧାରିତ। ତ ଦୟାକରି ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଶିକ୍ଷା ଉପରେ ଆଧାରିତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁନ୍ଦର ମଜାଳିଆ କୌତୁକିଆ ଗଣିତ କୌକ ସମ୍ପର୍କରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ କିଛି ବୁଝିପାରିବେ, ନଚେତ୍ କିଛି ମଧ୍ୟ ବୁଝିପାରିବେନି। ତ ଦର୍ଶକ ବନ୍ଧୁ, ଏଟାକୁ ଗଣିତ କୋହ କାହିଁ କୁହାଯାଏ ବା ଏଇଟା ଗୋଟେ ଗଣିତ ଯାଦୁ କାହିଁ କହିଛି କହିଲେ, ତ ମୁଁ ସେଇ ଗଣିତକୁ ନେଇକି ଆପଣମାନେ କିଛି ଯାଦୁ ଦେଖିବି। ତ ଆପଣ କିଛି ଗୋଟେ ସଂଖ୍ୟା ଭାବିବେ ଆଉ ସେଇଟା ମୋତେ କିଛି କହିବେନି, ବଟ୍ ମୁଁ ନିଜର ପ୍ରଣାଳୀ ହିସାବରେ ମୁଁ ଆପଣମାନଙ୍କୁ ସେଇଟା କହିବି। ତ ଏଇଟା ଗୋଟେ ଯାଦୁ ଭଳିଆ ଲାଗୁନି କି ଆପଣ? ମ୍ୟାଜିକ୍। ସେଟା ଆପଣ କହିନଥିବେ, ତଥାପି ମୁଁ ଆପଣଙ୍କୁ ନିଜର ଆଉ ଗୋଟେ କିଛି ଗୋଟେ ପ୍ରଣାଳୀ ୟୁଜ୍ କରିକି ଆପଣଙ୍କୁ କହିଦେବି। ସେଇଟା ଗୋଟେ ମ୍ୟାଜିକ୍ ଭଳିଆ ଲାଗିଲା। ତ ସେଇ ମ୍ୟାଜିକ୍ ଆପଣମାନଙ୍କୁ କେମିତି ଦେଖେଇବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣ ନିଜ ମନରେ ଯେକୌଣସି ସଂଖ୍ୟା ଗୋଟେ ଭାବନ୍ତୁ। ଆପଣ ଯେଉଁ ସଂଖ୍ୟା ଭାବିଲେ, ସେ ସଂଖ୍ୟା ସହ 7 ଗୁଣନ କରନ୍ତୁ। ଗୁଣଫଳ ଯାହା ବାହାରିଲା, ସେଥିରେ 8 ଯୋଗ କରନ୍ତୁ। ସେଇ ଯୋଗ ଫଳରେ ଆପଣ ଭାବିଥିବା ସଂଖ୍ୟାକୁ ଯୋଗ କରନ୍ତୁ। ବର୍ତ୍ତମାନ ସେଇ ଯୋଗଫଳକୁ 2 ଦ୍ୱାରା ଭାଗ କରିଦିଅନ୍ତୁ। ଏବେ ମୋତେ ସେ ଭାଗଫଳଟିକୁ କୁହନ୍ତୁ। ଦେଖିବେ, ଆପଣ ଭାବିଥିବା ସଠିକ୍ ସଂଖ୍ୟାଟିକୁ ମୁଁ କହିଦେବି। ତ ଏହା ସମ୍ଭବ କିପରି, ଚାଲନ୍ତୁ ଜାଣିବା। ତ ଏଇଠି ରହିଲା ମେନ୍ ପଏଣ୍ଟ। ଗୋଟେ ସଂଖ୍ୟା ମନେ ରଖିବାକୁ ପଡ଼ିବ, ଯାହା 4। ଭାଗଫଳକୁ 4 ଦ୍ୱାରା ହରଣ କଲେ ଭାବିଥିବା ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ମିଳିଯାଏ, ଯାହା ଫଳରେ ଉତ୍ତର କହିବାକୁ ସହଜ ହୋଇଥାଏ। ତ ଆପଣ ଯେଉଁ ସଂଖ୍ୟା ଭାବିଛନ୍ତି, ତା'ର ପରବର୍ତ୍ତୀ ସଂଖ୍ୟାଟି ମୋତେ ମିଳିଯିବ, ଯାହାଫଳରେ ମୁଁ ଆପଣଙ୍କୁ ଆପଣ ଭାବିଥିବା ସଂଖ୍ୟାଟି ମୁଁ ଅତି ସହଜରେ କହିଦେବି। ତ ତାହେଲେ ଉଦାହରଣ ହେଲା, ମନେକର ଭାବିଥିବା ସଂଖ୍ୟା ହେଲା ଇଜୁକାଲ୍ ଟୁ 5। ଆପଣମାନେ ଏକ ଅଙ୍କ ଭାବନ୍ତୁ କି ଦୁଇ ଅଙ୍କ, ତିନି ଅଙ୍କ, ଯାହା ଭାବନ୍ତୁ, ସେ ନିଜ ଉପରେ ଡିପେଣ୍ଡ, ବୁଝିଲ? ତ ସେଇ 5କୁ, ସରି, ସେ 5 ସହ 7 ଗୁଣନ କଲେ ହେବ ଇଜୁକାଲ୍ ଟୁ 35। 35ରେ ପୁଣି 8 ଯୋଗ କଲେ ହେବ ଇଜୁକାଲ୍ ଟୁ 43। 43ରେ ଭାବିଥିବା ସଂଖ୍ୟା 5 ଯୋଗ କଲେ ହେବ ଇଜୁକାଲ୍ ଟୁ 48। 48କୁ 2 ଦ୍ୱାରା ଭାଗ କଲେ ହେବ ଇଜୁକାଲ୍ ଟୁ 24। 24କୁ ବର୍ତ୍ତମାନ ଯେଉଁ ସବୁ ମନେ ରଖିବାକୁ କହିଥିଲେ, ଯେଉଁ ସଂଖ୍ୟାଟା 4, ସେ 4 4 ଦ୍ୱାରା ହରଣ କରିବ। ହରଣ କରିବ, ଏଇଟା ତାଙ୍କୁ କହିବନି ଯେ ହରଣ କର ବୋଲି। ଏଇଟା ନିଜେ ମନେ ରଖି ତ ନିଜେ ହିଁ କରିବ। ତ ହରଣ କଲେ ଆସିବ 6, ବୁଝିଲେ? ସ୍କ୍ରିନ୍ ମଧ୍ୟ ଶୋ ହେଉଛି, 6 ଆସିବ। 6 ଆସିଲେ ତ ଆମେ କ'ଣ ତା'ର ପରବର୍ତ୍ତୀ ସଂଖ୍ୟାଟା ପଳେଇ ଆସିବ କହିଥିଲେ। ତ ତା'ର ପରବର୍ତ୍ତୀ ସଂଖ୍ୟା ପଳେଇ ଆସିଛି। ତାହେଲେ ସେ ଭାବିଛି କ'ଣ? ତା'ର ପୂର୍ବବର୍ତ୍ତୀ ସଂଖ୍ୟାଟା ଭାବିଛି 5। ତ ସେଇଭଳି ସେ ଭାବିଥିବା ସଂଖ୍ୟା ହେଉଛି 5, ବୁଝିଲ? ସ୍କ୍ରିନ୍ ମଧ୍ୟ ଶୋ ହେଉଛି, ଦେଖନ୍ତୁ, ଏଭଳି 5। ତ ଆପଣମାନେ ଦୁଇ ଅଙ୍କ, ତିନି ଅଙ୍କ ଭାବିଲେ ମଧ୍ୟ ଏଇଭଳି ତା'ର ପରବର୍ତ୍ତୀ ସଂଖ୍ୟାଟା ପଳେଇ ଆସିବ ଆଉ ତାକୁ କହିବ ତା'ର ପୂର୍ବବର୍ତ୍ତୀ ସଂଖ୍ୟାଟା। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ହେଉଛି ମୋର ପ୍ରଥମ ଭିଡ଼ିଓ। ଏହିଭଳି ମ୍ୟାଥମେଟିକ୍ସ, ମ୍ୟାଜିକ୍ ରିଲେଟିଭ୍ ଭିଡ଼ିଓ ମୁଁ ଆଗକୁ ଆହୁରି ଅପଲୋଡ଼ କରିବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ହଁ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅନ୍ୟମାନଙ୍କ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା କୁରେଶ୍ୱରୀ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।